ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଶା ପର୍ବ ଯେଉଁ ପାଳନ ହେଉଛି ଏ ବର୍ଷ 7 ବର୍ଷର ଇଏ ଓଡ଼ିଶା ପର୍ବ ପାଳନର ଏ ବର୍ଷ ମୋତେ ଏଠି ସୁଯୋଗ ମିଳିଛି ଅତିଥି ହିସାବରେ ଯୋଗ ଦେବାର। ମହାମହିମ ରାଷ୍ଟ୍ରପତି ମଧ୍ୟ ଏଠି ଆସିଥିଲେ ଏବଂ ବିଶେଷ କରିକି ଓଡ଼ିଶାରେ ଅତି ପ୍ରାଚୀନ ଭାବରେ ଯେଉଁ ଥିବା ଆମର ବିଭିନ୍ନ ପ୍ରକାର ହସ୍ତଶିଳ୍ପ କାରୁକାର୍ଯ୍ୟ କୁଟୀର ଶିଳ୍ପ ମାଧ୍ୟମରେ ଯେଉଁଗୁଡ଼ିକ ବହୁତ ଦିନ ଧରିକିରି ଅବଢ଼ିତ ହୋଇକରି ବି ରହିଥିଲା କହିଲେ ଚଳେ। ସମୟକ୍ରମେ ଏହାକୁ ପୁନର୍ଜୀବିତ କରିବା ଏବଂ ଆମ ଅତୀତର ଓଡ଼ିଶାର ଯେମିତି ଆମର କୁଟୀର ଶିଳ୍ପ ଏବଂ ବିଭିନ୍ନ କଥାକୁ ନେଇକରି ବେପାର ବଣିଜ କରିବା ପାଇଁ ସାଧବ ପୁଅମାନେ ବିଦେଶକୁ ଯାଉଥିଲେ, ଜାଭା, ସୁମାତ୍ରା, ବର୍ନିଓ, ମାଲେସିଆ, ଇଣ୍ଡୋନେସିଆ, ଏବଂ ସେଥିରେ କେବଳ ବେପାର କରୁନଥିଲେ, ସେମାନେ ମଧ୍ୟ ଆମର ଓଡ଼ିଆ ଅସ୍ମିତାକୁ ସେଇଠି ସ୍ଥାପିତ କରୁଥିଲେ। ଆଉ ସମୟ ଆଜି ସ୍ମୃତିରେ ରଖିଛି, କଟକ ଐତିହାସିକ ବାଲିଯାତ୍ରା ହେଉ କିମ୍ବା ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାହା ପୁନର୍ଜୀବିତ କରାହେଉଛି ଏବଂ ସେହିଭଳି ଭାବରେ ଆଜି ଓଡ଼ିଶା ପର୍ବ ବି ଭାରତର ରାଜଧାନୀରେ ଇଏ କାର୍ଯ୍ୟକ୍ରମ କରିବା ଏବଂ ସେଇ ଓଡ଼ିଆ ଲୋକମାନଙ୍କୁ ତାଙ୍କୁ ସ୍ଥାପିତ କରିବା ଏବଂ ପ୍ରମୋଟ କରିବା ଇଏ ଗୋଟେ ବହୁତ ବଡ଼ କଥା, ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆଉ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଆଜି ସାରା ଦିଲ୍ଲୀରେ ଆମେ ଯେତେବେଳେ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛୁ, ଆମକୁ ଲାଗିଲା ଯେ ଆମେ ଓଡ଼ିଶାରେ ଅଛୁ ଆଉ ଓଡ଼ିଆ କାର୍ଯ୍ୟକ୍ରମ ଭିତରେ ଅଛୁ। ଏଣୁ ଏଠି ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏବଂ ସେମାନଙ୍କୁ ତାଙ୍କର ଭବିଷ୍ୟତକୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମମାନ ଓଡ଼ିଆ ସମାଜ ତରଫରୁ ନିଆଯାଉଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଯଶସ୍ୱୀ ହୋଇପାରିବ, ଏହା ଆଗକୁ ଯାଇପାରିବ, ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଆଉ ଏ କାର୍ଯ୍ୟକ୍ରମ ବହୁତ ଖୁସି ଏବଂ ଆନନ୍ଦ ଲାଗିଲା, ବହୁତ ବଢ଼ିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।